ଜୟ ଜଗନ୍ନାଥ। ଇଏ ଦେଖୁଥିବେ ରୁଙ୍ଗଟା ମାଇନ୍ସ ଲିମିଟେଡ଼ କମ୍ପାନୀ। ଏଠି କମ୍ପାନୀ ଦ୍ୱାରା ତ ଅନେକ ଜଙ୍ଗଲ ଆମର କଟିଛି, ଅନେକ ଗଛଲତା କଟା ଯାଇଛି, କିନ୍ତୁ ତା ବାଦ ବି ଏହାକୁ ଲାଗିଥିବା ପାହାଡ଼, ଯେଉଁଠିକି ମାନେ ବର୍ତ୍ତମାନ ନିଆଁ ଲାଗିଛି, ଦେଖୁଥିବେ ଧୂଆଁ ଉଠୁଛି ଏଠୁ। ଦୁଃଖର ବିଷୟ, ମାନେ ଆମର ଲୋକ, ଆମର ଏଇ ସାଧାରଣ ଲୋକ ମାନେ କ'ଣ ପାଇବେ ଜଙ୍ଗଲଟାକୁ, ମାନେ ବି ପାହାଡ଼ଟାକୁ ଜାଳୁଛନ୍ତି? କ'ଣ ସେ ଜଙ୍ଗଲରୁ ପାଇବେ କେଜାଣି? ସେମାନେ କି ଲାଭ ପାଉଛନ୍ତି? ଦେଖନ୍ତୁ, ନିଆଁ ଜୋରରେ ଉଠୁଛି ସେଇଠୁ। କେତେ ପ୍ରାକୃତିକ ଗଛଲତା ଆଉ ଜୀବଜନ୍ତୁ ଏଥିରେ କ୍ଷତିଗ୍ରସ୍ତ। ପାହାଡ଼ର ଅନେକାଂଶରେ ନିଆଁ ଲାଗିଛି। କେତେ ଜୋରରେ ନିଆଁ ଉଠୁଛି ଦେଖନ୍ତୁ। ଏଇ ସାଧାରଣ ଲୋକ କେତେ ବିବେକହୀନ, ବହୁତ ବହୁତ ଅବିବେକୀ ମାନେ। ବହୁତ ଜୋରରେ ନିଆଁ ଲାଗିଛି। ସବୁ ବର୍ଷ ଏମିତି ନିଆଁ ଲଗେଇ ଦେଇକି ପାହାଡ଼ଟାକୁ ନଷ୍ଟ କରୁଛନ୍ତି। ନିଆଁ ଜଳୁଛି।